ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ, ଆର୍ ଏନ୍ ହାସଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ବିଭିନ୍ନ ଧର୍ମର ଲୋକ ଏବଂ ବିଭିନ୍ନ ଭାଷାଭାଷୀର ଲୋକ ବାସ କରନ୍ତି। ଏହି ଆମ ଦେଶରେ 270ଟି ମାତୃଭାଷା ରହିଛି। ସେହି 270ଟି ମାତୃଭାଷା ମଧ୍ୟରୁ 121ଟି ଭାଷାକୁ ଭାରତ ସରକାର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେହି ଭାଷା ମଧ୍ୟରେ ଆମର ଏହି ସାନ୍ତାଳୀ ଭାଷାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଏହି ସାନ୍ତାଳୀ ଭାଷା ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଆସାମ ରାଜ୍ୟ ଗୁଡ଼ିକରେ ବ୍ୟବହାର କରାଯାଉଛି। କିନ୍ତୁ ଅନ୍ୟ ଭାଷାଭାଷୀର ଲୋକ ଏହି ଭାଷାକୁ ବୁଝିପାରୁନଥିବାରୁ ଏହି ଭାଷାକୁ ଆଦର କରୁନାହାନ୍ତି କିମ୍ବା ତାହାକୁ ଶିଖିବା ପାଇଁ ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଉନାହିଁ। ଯେମିତିକି ଓଡ଼ିଆରେ ସମସ୍ତେ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି ଓଡ଼ିଶାର ଲୋକମାନେ, କିନ୍ତୁ ଆମର ଏଇ ସାନ୍ତାଳୀ ଭାଷା ମଧ୍ୟ ଓଡ଼ିଶା ସରକାର ପ୍ରତ୍ୟେକ ସ୍କୁଲରେ ଗୋଟିଏ ଗୋଟିଏ ଟିଚର୍କୁ ନିଯୁକ୍ତି ଦେଇଛନ୍ତି ଏବଂ ସି ଟି, ବି ଇ ଡ଼ି ପାଇଁ ମଧ୍ୟ ଏହାକୁ ପଢ଼ାଯାଉଛି। ସି ଟି, ବିଡ଼ିରେ ମଧ୍ୟ ଏହାକୁ ପଢ଼ାଯାଉଛି। କିନ୍ତୁ ଏହି ସାନ୍ତାଳୀ ଭାଷା ଅନ୍ୟ ଭାଷା ପରି ବହୁତ ସହଜ ଏବଂ ସରଳ। ହିନ୍ଦୀ, ଇଂରାଜୀ, ଓଡ଼ିଆ, ବେଙ୍ଗଲୀ ଭାଷା ପରି ମଧ୍ୟ ଏହା ମଧ୍ୟ ଅତି ସହଜରେ ବୁଝିହେବ ଏବଂ ଜାଣିହେବ, କହି ମଧ୍ୟ ହେବ। ଏହା ଇଂରାଜୀ ଭାଷା ସହିତ ମାନେ ବହୁତ ମାନେ ସମ୍ପର୍କ ରହିଛି, ବହୁତ ନିବିଡ଼ ସମ୍ପର୍କ ରହିଛି। ଯେଉଁ ଲୋକ ଇଂରାଜୀ ଭାଷା କହିପାରୁଛି, ସେହି ଲୋକ ସାନ୍ତାଳୀ ଭାଷାକୁ ଅତି ସହଜରେ କହିପାରିବ। ଯାହା ମୁଁ ଆପଣଙ୍କୁ ଏଇ ଆର୍ ଏନ୍ ହାସଦା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ସାନ୍ତାଳୀ ଭାଷାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣମାନେ ମଧ୍ୟ ଏହି ଭାଷାକୁ ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ଆପଣଙ୍କୁ ଅନୁବାଦ କରେଇବି, ଆପଣ ଅତି ସହଜରେ ବୁଝିଯିବେ। ଯଦି ଏହି ମୋର କଥା ଯଦି ଆପଣଙ୍କୁ ଭଲ ଲାଗେ ବା ଭଲ ନ ଲାଗେ, ସେଥିରେ ଆପଣ କମେଣ୍ଟ କରିବେ। ଯଦି ଏହି ଯେଉଁ ମୋର ଉକ୍ତିଟି କହିଲି, ଏହି ଉକ୍ତି ଯଦି ମୋର ଭୁଲ ହେଇଥାଏ, ତାହେଲେ ମୁଁ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯଦି ଭଲ ଲାଗେ, ଲାଇକ୍ କରିବେ। ହଁ, ଆଉ ମଧ୍ୟ ଏହି ଆର୍ ଏନ୍ ହାସଦା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ, ଯାହାକି ଆଗାମୀ ଦିନରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତାହା ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିବ। ଆଉ ବେଲ୍ ଆଇକନ୍ଟି ଦବେଇବେ। ବେଲ୍ ଆଇକନ୍ଟି ଦବେଇଲା ମାତ୍ରେ ଆପଣ ଯେତେବେଳେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ଏଇ ଭାଷାର ଅକ୍ଷର ଆଉ ବିଭିନ୍ନ ପ୍ରକାର ଭିଡ଼ିଓ, ଆପଣମାନେ ସହଜରେ ପାଇପାରିବେ। ତେଣୁ ଆଉ ଥରେ କହିବି, ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଭଲ ନ ଲାଗିଲେ ମଧ୍ୟ ଆପଣ କମେଣ୍ଟ କରିବେ, କେଉଁଥିରେ ମୋର ଭୁଲ ରହିଗଲା। ଭୁଲ ତ ସମସ୍ତଙ୍କ ମଣିଷ ଜୀବନରେ ବହୁତ ଭୁଲ ଥାଏ, ଭୁଲ ବି ଥାଏ। ସେଇ ଭୁଲ ଥିଲେ ମଣିଷ ଅତି ସହଜରେ ସେ ଠିକ୍ କରିପାରେ, ଯାହାକି ଜଣେ ମଣିଷ ଥରେ ଭୁଲ କରିବ, ଦୁଇଥର ଭୁଲ କରିବ, ତିନିଥର ଭୁଲ କରିବ, ଚାରିଥର ଭୁଲ କଲେ ପରବର୍ତ୍ତୀ ସମୟରେ ସେ ଆରାମସେ ସେ ବୁଝିପାରିବ ଆଉ କହିପାରିବ। ଆମେ ଦେଖିବାକୁ ଗଲେ ଆମର ଯେଉଁ ବଡ଼ ବଡ଼ ଏକ୍ଜାମ୍ ହେଉଛି, UPSC, OPSC exam ହେଉଛି, ସେଇଥିରେ ଦେଖନ୍ତୁ, ଯେଉଁମାନେ ଦୁଇଥର ତିନିଥର ଫେଲିଅର୍ ହେଇକି ମଧ୍ୟ ସେମାନେ ସକ୍ସେସ୍ର ବାଟ, ସକ୍ସେସ୍ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଆରାମସେ ଏହି ଭାଷାକୁ ବୁଝିପାରିବେ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ବାର୍ତ୍ତାଳାପ କରିବା ପାଇଁ ଆମ ଭାଷାଭାଷୀର ଲୋକଙ୍କ ସହିତ ସହଜ ହେବ। ତେଣୁ ଏତିକି କହି ମୁଁ ଆଜିର ଏହି ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଭଲ ଲାଗିଥିବ, ପୁଣି ଥରେ କହି ରହୁଛି, ଯଦି ଭଲ ଲାଗିଥିବ ଆପଣ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ କି ଆର୍ ଏନ୍ ହାସଦା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଯାହାକି ସାନ୍ତାଳୀ ଭାଷା ସହିତ ଇଂରାଜୀ, ହିନ୍ଦୀ ଆଉ ଓଡ଼ିଆ ଭାଷାକୁ ସେ ଅନୁବାଦ କରିକି ଲୋକଙ୍କୁ ତାଙ୍କର ଯେଉଁ ସାନ୍ତାଳୀ ଭାଷା ଅଛି, ସେଇ ସାନ୍ତାଳୀ ଭାଷାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ପ୍ରୟାସ କରୁଛି। ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ କହିବେ ଆଉ ଏ ଯେଉଁ ଭିଡ଼ିଓଟା ଅଛି, ସେଇ ଭିଡ଼ିଓକୁ ଆପଣ ଯଦି ସେୟାର କରିବେ, ଆରାମସେ ସେ ମଧ୍ୟ ଶିଖିପାରିବେ। ସେତିକି ହିଁ ମୁଁ ରହୁଛି। ନମସ୍କାର।